ଧାନ ଚାଷୀଙ୍କ ଦୁଃଖ, ବିକ୍ରି ବଟା ନାହିଁ। କରୋନା ଯୋଗୁ ଆଉ ବାହାରକୁ ରପ୍ତାନୀ ହୋଇପାରୁନି ପାନ, ଫଳରେ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ବେପାରୀ। କରୋନା ପାଇଁ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଅମ୍ଫାନ ମଧ୍ୟ ଉଜାଡ଼ି ଦେଇଥିଲା ଚାଷ, ଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ନିଆଳି ଅଞ୍ଚଳର ପାନ ଚାଷୀ। କେବଳ ଚାଷୀ ନୁହନ୍ତି, ପାନ ବର୍ଜ୍ୟରେ ନିୟୋଜିତ ଥିବା ମୁଲିଆ ମଧ୍ୟ ଜୀବିକା ହରାଇଛନ୍ତି। ଫନି ଗଲାଣି, ବର୍ଷେ ଉପରେ ହେଲାଣି, ଆମେ ପାନ ବର୍ଜିମାନଙ୍କୁ ଏପର୍ଯ୍ୟନ୍ତ ବି ସରକାର ଡିକ୍ଲାର କରିଥିଲେ ଯେ କିଛି ସହାୟତା ମିଳିବ, କୌଣସି ସହାୟତା ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଲକଡାଉନ ହେତୁ ପାନ ବର୍ଜ୍ୟରେ ଆମେ ପାନ ଛିଣ୍ଡେଇ ପଦରେ ଫୋପାଡ଼ୁଛୁ। ଯେଉଁମାନେ ଆସୁଛନ୍ତି ଶାଗ ମାଛ ରେଟ୍ରେ 10 ଟଙ୍କା 15 ଟଙ୍କା କହୁଛନ୍ତି, ପାନ ଦିଅ ନହେଲେ ନେଉନାହାନ୍ତି, ଆମେ ପାନ ଫୋପାଡ଼ୁଛୁ। ସରକାର ଯଦି ପ୍ରଥମେ ଚାଷୀମାନଙ୍କର ଯେଉଁ ପାନକୁ ମାର୍କେଟିଂ କରିବା ପାଇଁ ଇ ମାର୍କେଟ ଜରିଆରେ ଯଦି ବ୍ୟବସ୍ଥା କରନ୍ତେ, ନିଶ୍ଚିତ ଭାବରେ ଚାଷୀକୁଳ ତାଙ୍କର ପରିବାର ଗୁଜୁରାଣ କରିପାରନ୍ତା। ପାନ ଏକ ଅର୍ଥକାରୀ ଫସଲ ହୋଇଥିଲେ ମଧ୍ୟ ଆଜି ଯାଏ ଏହାର ବିକ୍ରି ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା ନାହିଁ, ଏପରିକି ସରକାର ଏହାର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିନାହାନ୍ତି। ଉପକୂଳବର୍ତ୍ତୀ ଓଡ଼ିଶାରେ ଶହ ଶହ ଚାଷୀ ପାନ କରୁଥିଲେ ମଧ୍ୟ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ପାନକୁ କୃଷିର ମାନ୍ୟତା ମିଳିନଥିବାରୁ ପାନ ଫସଲ ବୀମାଭୁକ୍ତ ହୋଇପାରୁନାହିଁ, ଫଳରେ ବନ୍ୟା ବାତ୍ୟା ପରି ପ୍ରାକୃତିକ ଦୁର୍ବିପାକ ଓ ଅଗ୍ନିକାଣ୍ଡ ଘଟିଲେ ଚାଷୀ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି, ଫଳରେ ଧୀରେ ଧୀରେ ପାନ ଚାଷୀ ଏବେ ଅନ୍ୟ ଆଡ଼କୁ ମୁହାଁଇଲେଣି। ମୋର ଗୋଟେ ମୁଖ୍ୟ ଦାବି ହେଉଛି, ଯେମିତି ଅନ୍ୟ ଫସଲ ଅଛି ସରକାର ତାକୁ ବୀମାଭୁକ୍ତ କରିଛନ୍ତି, ମୋର ଦାବି ହେଉଛି ସରକାରଙ୍କ ପାଖରେ ଯେ ସମସ୍ତ ପାନବର୍ଜ୍ୟ ଚାଷୀ ଯେହେତୁ ପ୍ରତିବର୍ଷ ବନ୍ୟା ଆଉ ବାତ୍ୟା ପ୍ରାକୃତିକ ଦୁର୍ବିପାକ ତାକୁ ସହୁଛନ୍ତି, ସେଥିପାଇଁ ଯଦି ପାନ ଚାଷୀମାନଙ୍କୁ ଯେଉଁ ପାନବର୍ଜ୍ୟକୁ ଯଦି ବୀମାଭୁକ୍ତ କରାଯିବ, ତାହେଲେ ନିଶ୍ଚିତ ଭାବରେ ପାନ ଚାଷୀ ତାଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ପ୍ରତିବର୍ଷ ଭାଙ୍ଗି ଯାଉଛି, ସେମାନେ ଯେଉଁ ଲୋନ୍ କରି କରଜ କରି ଯେଉଁ ପାନବର୍ଜ୍ୟକୁ ପୁଣି ପୁନରୁଦ୍ଧାର କରୁଛନ୍ତି, ସେ ଟଙ୍କାଟି ଆଟଲିଷ୍ଟ ସେମାନେ ପରିବାରରେ ଜମା କରି ରଖିପାରନ୍ତେ। ମନ୍ତ୍ରୀ କହିଲେ ପଇସା ଦେବେ, କିନ୍ତୁ ପଇସାରେ ଦେଖା ଦେଖିବାର ନାହିଁ, ଆଉ ପାନକୁ ବି କେହି ପଚାରୁନାହାନ୍ତି। ଆଉ ଯିଏ କୃଷି ମନ୍ତ୍ରୀ ଅଛନ୍ତି ସିଏ କ'ଣ ପାନ ବର୍ଜ୍ୟରେ କ'ଣ ଜାଣିଛନ୍ତି? ପାନ ବର୍ଜ୍ୟ ବୋଲି ସେ କିଛି ଜାଣିନାହାନ୍ତି, ଖାଲି ଡିକ୍ଲାର ଅମଳ କରିଦେବୁ ସିଏ ସମଗ୍ର ଚାଷୀଙ୍କ ସୁବିଧା, କିନ୍ତୁ ପାନ ଚାଷୀଙ୍କର କିଛି ସୁବିଧା ନାହିଁ। ଇଏ ଲକଡାଉନ ହେଉଛି ଯେ କେହି ପାନ ସବୁ ବର୍ଜ୍ୟରେ ଛିଣ୍ଡିଆ ହେଇକି ଗଦା ହେଉଛି ସଢ଼ୁଛି, ଆଉ ନବୀନ ସରକାର ଏତେ ଦିନ ରହିକି କିନ୍ତୁ ପାନ ବର୍ଜ୍ୟ ପାଇଁ କିଛି ସୁବିଧା ନାହିଁ ପାନ ଚାଷୀଙ୍କ ପାଇଁ। ଓଡ଼ିଶା ପାନର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି। ପ୍ରତିବର୍ଷ ଓଡ଼ିଶାରୁ ଲକ୍ଷ ଲକ୍ଷ ଟଙ୍କାର ପାନ ବିଦେଶକୁ ରପ୍ତାନୀ ହୋଇଥାଏ, କିନ୍ତୁ ଏବେ କରୋନା ଛଡ଼ାଇ ନେଇଛି ବ୍ୟବସାୟ, ପାନର ବିକ୍ରି ଏକ ପ୍ରକାର ଠପ୍ ହୋଇଛି, ଏପରିକି ପ୍ରକ୍ରିୟାକରଣ କେନ୍ଦ୍ର ନଥିବାରୁ ପାନକୁ ସାଇତି ରଖାଯାଇପାରୁନାହିଁ। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଦର୍ଗଷ୍ଟ।